ଭାଇ ଓ ଭଉଣୀମାନେ, ମୁଁ ହେଉଛି ବାସୁଦେବ। ଆମ ଘର ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ସହରରେ ଅବସ୍ଥିତ। ଆପଣ ସମସ୍ତଙ୍କୁ ନମସ୍କାର। ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନଙ୍କ ବିଚାର ନିମନ୍ତେ କେତେକ ତଥ୍ୟ ରଖୁଛି। ପ୍ରଥମେ ମୁଁ ମୋ ସମ୍ପର୍କରେ କହି ରଖେ, ମୁଁ କୌଣସି ରାଜନୈତିକ ଦଳର ସଭ୍ୟ ନୁହେଁ, ସମର୍ଥକ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରା ସହିତ ମୁଁ ଜଡ଼ିତ ନୁହେଁ। କିନ୍ତୁ ଏଇ ନିଜର କାର୍ଯ୍ୟକ୍ଷେତ୍ରରେ ସମଗ୍ର ଦେଶରେ ଆଜି ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯେଉଁ ମିଥ୍ୟା ପ୍ରତିଶ୍ରୁତିର ଭାଷଣ ଲମ୍ବା ଦେଇ ଚାଲିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଗାଡ଼ିମାନଙ୍କରେ ମିଥ୍ୟା ପ୍ରତିଶ୍ରୁତିର ପ୍ରଚାର ଚାଲିଛି, ତାହା ବର୍ତ୍ତମାନ ଅସହ୍ୟ ହେଲାଣି। ମୁଁ ଆପଣମାନଙ୍କ ବିଚାର ନିମନ୍ତେ କିଛି ତଥ୍ୟ ରଖୁଛି। ତାହା ଆପଣମାନେ ବିଚାର କରିବେ ଏବଂ ତାହା ଯଦି ଯଥାର୍ଥ ହେଇଥାଏ, ସେହି ଅନୁସାରେ ନିଜର ମତଦାନ କରିବେ। ଭାଇ ଭଉଣୀମାନେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ନିଜକୁ ଗରିବ ଲୋକ, ଚା ବିକାଳିର ପୁଅ, ଚୌକିଦାର ବୋଲିକିରି କହୁଛନ୍ତି। କିନ୍ତୁ ଭାରତବର୍ଷରେ କ'ଣ ଏଭଳି ଜାଗାରେ ଅଛି ଯେଉଁଠି ଚା ବିକାଳିର ପୁଅ, ଚୌକିଦାର ଲକ୍ଷ ଲକ୍ଷ ଟଙ୍କାର ପୋଷାକ ପତ୍ର ପିନ୍ଧୁଛି? ଏହାର ଉତ୍ତର ଆପଣମାନେ ଦେବେ କିମ୍ବା ଏହାର ଉତ୍ତର ଭାରତବର୍ଷର ପ୍ରଧାନମନ୍ତ୍ରୀ ଦେବେ। ଏହା ନିଶ୍ଚିନ୍ତ ଯେ ଏହା ଏଇ କଥା ମିଥ୍ୟା କଥା କୁହାଯାଉଛି। ଅନ୍ୟପକ୍ଷରେ ଏବେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି, ସେହି ସମସ୍ତ ପ୍ରତିଶ୍ରୁତି ବିଗତ ଦିନମାନଙ୍କରେ ଦେଲେ ନାହିଁ କାହିଁକି? ମୋଦି ଗତ 5 ବର୍ଷ ଧରି ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ। ସେ ଏ ସମ୍ପର୍କରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କଲେ ନାହିଁ କାହିଁକି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ପୂର୍ବରୁ 3-4 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ସେ ସମୟରେ ସେ ଏହାକୁ କାର୍ଯ୍ୟକାରୀ କଲେ ନାହିଁ କାହିଁକି? ଏହାକୁ କାର୍ଯ୍ୟକାରୀ ନକରି ଯେତେବେଳେ ନିର୍ବାଚନ ଆସୁଛି, ଜନସାଧାରଣ ଠାରୁ ଭୋଟ ହାତେଇବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି। ଅନ୍ୟପକ୍ଷରେ ବିଚାର କଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜକୁ ଗରିବ ଲୋକମାନଙ୍କର ରକ୍ଷାକର୍ତ୍ତା ବୋଲି କହୁଛନ୍ତି। କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଗରିବ ବିରୋଧୀ ବ୍ୟକ୍ତି। କେତେକ ନିର୍ଦ୍ଦିଷ୍ଟ ଘଟଣାରୁ ଆପଣମାନେ ଏହା ଜାଣିପାରିବେ। ମୋଦି ପ୍ରଧାନମନ୍ତ୍ରୀ 2014 ମସିହାରେ ହେଲେ। 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଭାରତବର୍ଷରେ ସାଧାରଣତଃ ବ୍ୟାଙ୍କରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଟଙ୍କା ସଞ୍ଚୟ ରଖିଥାନ୍ତି। ସେମାନଙ୍କ ସୁଧରୁ 3.5% ସୁଧ ମୋଦି ମହାଶୟ କାଟି ସାରିଛନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କରେ ରଖୁଥିବା ଟଙ୍କା କିଏ ନେଉଛି? ବ୍ୟାଙ୍କରେ ରଖିଥିବା ଟଙ୍କାର ମୁଖ୍ୟ ଅଂଶ ନେଉଛନ୍ତି ଭାରତବର୍ଷର କୋଟିପତିମାନେ। ଅମ୍ବାନୀ ନେଉଛି, ଟାଟା ନେଉଛନ୍ତି, ବିରଳା ନେଉଛନ୍ତି ଏବଂ ସେମାନଙ୍କୁ ମୋଦି 3% କମ୍ ସୁଧରେ ଋଣ ଯୋଗାଇ ଦେଇଛନ୍ତି। ଏବଂ ସେମାନେ ଯେଉଁ ହଜାର ହଜାର କୋଟି ଟଙ୍କା ନେଉଛନ୍ତି, ଆପଣମାନେ ଏଇଭଳି ଭାବରେ ଦେଖିଥିବେ, ବିଜୟ ମାଲ୍ୟା ହୁଅନ୍ତୁ ବା ଆଉ ଯେ କେହି ହୁଅନ୍ତୁ, ସେମାନେ ଏ ଟଙ୍କା ନେଇ, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ଦେଶ ଛାଡ଼ି ଚାଲି ଯାଉଛନ୍ତି। ଏ ଟଙ୍କା କାହାର? ଏ ଟଙ୍କା ଏ ଦେଶର ଗରିବ ଜନସାଧାରଣଙ୍କର। ଏ ଟଙ୍କା ହେଉଛି ଆମର ଟିକସ ଟଙ୍କା। ଏ ଟଙ୍କା ହେଉଛି ଆମେ ବ୍ୟାଙ୍କରେ ରଖିଥିବା ସଞ୍ଚିତ ଟଙ୍କା। ଆମ ଟଙ୍କାକୁ ଏଇଭଳି ଭାବରେ ଧନୀ ଲୋକମାନେ ଲୁଟ୍ କରୁଛନ୍ତି, ଆମେ କିଛି କରିପାରୁନାହିଁ। ଅନ୍ୟପକ୍ଷରେ ଗରିବ ଲୋକମାନଙ୍କ ଉପରେ କେନ୍ଦ୍ର ହେଉ, ରାଜ୍ୟ ହେଉ, ସରକାର ଟିକସ ବଢ଼େଇ ଚାଲିଛନ୍ତି। ପେଟ୍ରୋଲ ଉପରେ 40 ଟଙ୍କାରୁ ଅଧିକ ଟଙ୍କା ଟିକସ। ଆମେ ଯେକୌଣସି ଟିକେ ମୋବାଇଲଟିଏ କିଣିଲେ 1000-1200 ଟଙ୍କାରୁ ଅଧିକ ଟଙ୍କାର ଟିକସ। ପ୍ରତ୍ୟେକ ଜିନିଷ ଉପରେ ଟିକସର ପରିମାଣ ଶତକଡ଼ା 20-25% ଠାରୁ ଆରମ୍ଭ କରି ପେଟ୍ରୋଲ କ୍ଷେତ୍ରରେ ଦେଖିଲେ ତାହା ଶତକଡ଼ା 100%ରୁ ଅଧିକ ଟିକସ ଦର ଧାର୍ଯ୍ୟ ହେଉଛି। ଏବଂ ଅନ୍ୟ ପକ୍ଷରେ ଆଡ଼େ ଟିକସ ଧାର୍ଯ୍ୟ ବଢ଼ି ଚାଲିଥିଲା ବେଳେ ଅନ୍ୟ ପକ୍ଷରେ ଗରିବ ଲୋକଙ୍କୁ ମାଗଣାର ଯୋଜନା ଦିଆଯାଉଛି। ବିଜୁଳି ଆଜି ଘରେ ନ ପହଞ୍ଚୁଥିଲା ବେଳେ, ବିଜୁଳି ପାଇଁ ଟିକସ ବଢ଼ି ଚାଲିଥିଲା ବେଳେ ମାଗଣା ବିଜୁଳି ଦିଆଯିବା ଯୋଜନା କରାଯାଉଛି। ଠିକ୍ ସେଇଭଳି ଭାବରେ ଆଜି ସାଧାରଣ ମଣିଷଟିଏ ବଞ୍ଚିବା ପାଇଁ ରାହା ପାଉନଥିଲା ବେଳେ ଆଜି ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ଅମୁକ ଜିନିଷ ମାଗଣା ଦିଆଯିବ, ହାତୀ ନିଅ, ଘୋଡ଼ା ନିଅ, ଆମ ପାଇଁ କାଳି ବଜେଇ ଦିଅ, ଆଜି ଏ ସମସ୍ତ କଥା କହି ଦିଆଯାଉଛି। ଆଜି ଆପଣମାନେ ଯଦି ବିଚାର କରିବେ, ଭାରତବର୍ଷରେ ଋଣ ଛାଡ଼ ବ୍ୟବସ୍ଥା ବିଭିନ୍ନ ଦଳମାନେ ଘୋଷଣା କରୁଛନ୍ତି। ଋଣ ଛାଡ଼ ବ୍ୟବସ୍ଥା ହେଉଛି ଏକ ଦେଶଦ୍ରୋହୀ ଚିନ୍ତାଧାରା। ଏବଂ ଏ ଋଣ ଛାଡ଼, ଋଣଟା ହେଉଛି ଆମ ଦେଶର ଟଙ୍କା। ଇଏ ଟଙ୍କା ଯେଉଁମାନେ ନେଉଛନ୍ତି, ସାଧାରଣତଃ ଧନିକ ଶ୍ରେଣୀର ଲୋକମାନେ ଟଙ୍କା ନେଉଛନ୍ତି। କିନ୍ତୁ ଋଣ ଛାଡ଼ ଦ୍ୱାରା ସେଇମାନେ ଉପକୃତ ହେଉଛନ୍ତି ଏବଂ ଅନ୍ୟ ପକ୍ଷରେ ଗରିବ ଲୋକମାନଙ୍କୁ ମାଗଣା ଦେବା ଜିନିଷ କହିବା ନାଁରେ, ମାଗଣା ନାଁରେ ଆମ ଉପରେ ଟିକସ ବଢ଼ି ଚାଲିଛି। ଆମେ ଶୋଷିତ ହେଉଛେ ଏବଂ ଏହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କେହି କରିପାରୁନାହିଁ। ମୋଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପିରିୟଡ଼ରେ, ସମୟରେ ଯେଉଁ ସବୁ ନୋଟ୍ ପ୍ରଚଳନ କରିଛନ୍ତି, ସେହି ସମସ୍ତ ନୋଟ୍ ହେଉଛି ନିକୃଷ୍ଟମାନର ନୋଟ୍। ଏହା ତ ଆପଣମାନେ ସମସ୍ତେ ଏକମତ ହେବେ। ପୂର୍ବରୁ ପ୍ରଚଳିତ ନୋଟ୍ ତୁଳନାରେ ବର୍ତ୍ତମାନ ମୋଦିଙ୍କ ପିରିୟଡ଼ରେ ଯେଉଁ ସବୁ ନୋଟ୍ ପ୍ରଚଳନ ହେଇଛି, ଏହା ନିକୃଷ୍ଟମାନର ନୋଟ୍ ଏବଂ ଏଇ ନୋଟ୍ ଗୁଡ଼ାକ ନଷ୍ଟ ହେଇ ଆସି ନଷ୍ଟ ହେବାକୁ ବସିଲାଣି। ଅନ୍ୟପକ୍ଷରେ ନୋଟ୍ ମାନେ ତିଆରିର ପରିମାଣ ବର୍ତ୍ତମାନ କମେଇ ଦିଆଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ମୋବାଇଲରେ ଟଙ୍କା କାରବାର କରିବା ପାଇଁ ମୋଦିଙ୍କର ନୀତି। ଏବଂ ମୋବାଇଲରେ ଟଙ୍କା କାରବାର ଭାରତବର୍ଷରେ 80% ଭାଗରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିନ୍ତ ଭାବରେ କରିପାରିବେ ନାହିଁ। ମୁଁ ବି ଜଣେ ଉଚ୍ଚଶିକ୍ଷିତ, ପାଠରେ ଏମ୍ଏ ପଢ଼ିଛି, ଲ ପଢ଼ିଛି, କିନ୍ତୁ ମୁଁ ମଧ୍ୟ ମୋବାଇଲରେ ଟଙ୍କା ବ୍ୟବହାର ଜାଣିନାହିଁ। ଏବଂ ଏଇ ମୋବାଇଲରେ ଟଙ୍କା ବ୍ୟବହାର, ଟଙ୍କାଟା ଏହା ହରିଲୁଟ ମଧ୍ୟ ହେଉଛି। ମୋବାଇଲରେ ଆଳୁ କିଣିଲା ବେଳେ ଆମେ ମୋବାଇଲରେ ଟଙ୍କା ବ୍ୟବହାର କରିପାରିବା ନାହିଁ। ହୋଟେଲରେ ଖାଇଲା ବେଳେ ମୋବାଇଲରେ ଟଙ୍କା ବ୍ୟବହାର କରିପାରିବା ନାହିଁ। ମୋବାଇଲରେ ଟଙ୍କା ବ୍ୟବହାର ପାଇଁ ଯେଉଁ ଦେଶକୁ ଯେଉଁ ଆଡ଼େ ଆଗେଇ ନିଆଯାଉଛି, ଏହା ଦେଶକୁ ଏକ ରସାତଳଗାମୀ କରିବା ପାଇଁ ନେଉଛି। ଅନ୍ୟ ପକ୍ଷରେ ଆଜି ବିଚାର କରିବା ଦରକାର, ଯଦି ଦି ପ୍ରଧାନମନ୍ତ୍ରୀଙ୍କ ରେକର୍ଡ କଥା ଥାଏ, ପ୍ରଧାନମନ୍ତ୍ରୀ ମୋଦିଙ୍କ ରେକର୍ଡ ହେଉଛି ବିଦେଶ ଗସ୍ତ। ବିଦେଶ ଗସ୍ତ, ଭାରତବର୍ଷ ସ୍ୱାଧୀନତାର ଦୀର୍ଘ ଦିନ ପରେ ଭାରତବର୍ଷର କୌଣସି ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ ବିଦେଶ ଗସ୍ତ କରିନାହାନ୍ତି, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କରୁଛନ୍ତି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଚିଠି ଲେଖୁନାହାନ୍ତି, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ବିଚାର କଲେ ଭାରତବର୍ଷରେ ଯିଏ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଯେଉଁମାନେ ଓଡ଼ିଶାର ଅବସ୍ଥାପିତ ହୋଇଛନ୍ତି, 6 ମାସ ଭିତରେ ଶୁଦ୍ଧ ଓଡ଼ିଆ କହୁ ବୁଲୁଥିଲା ବୋଲି ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଥରେ ଓଡ଼ିଆ କହିପାରିଲେ ନାହିଁ। ଓଡ଼ିଆ ଶୁଦ୍ଧ ଭାବରେ ମଧ୍ୟ କହିପାରିଲେନି। ଏହାର କାରଣ କ'ଣ? ଅନ୍ୟ ପକ୍ଷରେ ଆଜି ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ବା ତାଙ୍କ ଦଳର ନେତାମାନେ କହୁଛନ୍ତି, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପ୍ରଥମେ ମୋର ପ୍ରଶ୍ନ ହେଉଛି, ବିଜୁବାବୁଙ୍କର ଅଧୁରା ସ୍ୱପ୍ନ କ'ଣ, ସେଗୁଡ଼ାକ ଆଗ କହିଦିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ନବୀନ ବାବୁ କେମିତି ଜାଣିଲେ? କାରଣ ବିଜୁବାବୁଙ୍କ ସମୟରେ ତ ନବୀନ ପଟ୍ଟନାୟକଙ୍କ ନାଁ ଓଡ଼ିଶାର ଜନସାଧାରଣ ଶୁଣିନଥିଲେ। ବିଜୁ ପଟ୍ଟନାୟକ ତ ମଲାବେଳେ ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କ ବାସଭବନରେ ରହି ମୃତ୍ୟୁବରଣ କଲେ। ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଏଇ କ୍ଷମତାକୁ ହାତରେ ଧରି ରଖିବା ପାଇଁ କିଛି ଲୋକେ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିଲେ ବଂଶବାଦ କଥା କହିବା ପାଇଁ। ଆଜି ବଂଶବାଦ କଥା କେବଳ କଂଗ୍ରେସରେ କୁହାଯାଉଥିଲା, କିନ୍ତୁ ଆଜି ସବୁ ଦଳରେ ବଂଶବାଦ କଥା ରହିଛି। ଏମ୍ପିଟିଏ ତା ପୁଅକୁ ଏମ୍ପି ପ୍ରାର୍ଥୀ କରୁଛି, ଏମ୍ଏଲ୍ଏଟିଏ ତା ପୁଅକୁ ଏମ୍ଏଲ୍ଏ ପ୍ରାର୍ଥୀ କରୁଛି, ମନ୍ତ୍ରୀଟିଏ ତା ପୁଅକୁ ପ୍ରାର୍ଥୀ କରୁଛି। କେହି ଏ ଦେଶର ଜନସାଧାରଣ, ଗରିବ ଜନସାଧାରଣ କଥାକୁ ବିଚାର କରୁନାହାନ୍ତି। କେହି ବିଚାର କରୁନାହାନ୍ତି ଯେ ଭାରତବର୍ଷର ଅନ୍ୟ ସମସ୍ତ ଜନସାଧାରଣଙ୍କର ଭୋଟରେ ଠିଆ ହେବାର ମଧ୍ୟ ଅଧିକାର ଅଛି, ନିର୍ବାଚନ ଲଢ଼ିବାର ଅଧିକାର ଅଛି। ଅନ୍ୟ ପକ୍ଷରେ ଆଜି କ'ଣ ସାଧାରଣ ଜନତାଟିଏ ଭୋଟରେ ଛିଡ଼ା ହେଇପାରିବ, ଯାହା ପାଖରେ କୋଟି କୋଟି ଟଙ୍କା? ଗୋଟେ ଏମ୍ଏଲ୍ଏ ହେବା ପାଇଁ ହେଲେ 20 କୋଟି, 30 କୋଟି ଟଙ୍କା ଦରକାର। ସେଥିପାଇଁ ମଦ ମାଂସ ମାଫିଆଙ୍କର ସାହାଯ୍ୟ ଦରକାର। ଏହା ନଥିଲେ କ'ଣ ଜଣେ ଲୋକ ଏମ୍ଏଲ୍ଏ ହେଇପାରିବ? ଏହାର ନିଶ୍ଚିନ୍ତ ଉତ୍ତର ହେଉଛି ପ୍ରାୟ ନା। ହୋଇପାରେ ଯଦି 1% ଭାଗରୁ କମ୍ ଭାଗ କ୍ଷେତ୍ରରେ ଏ କଥା ସମ୍ଭବପର ହେଇପାରେ। ଆଜି ଯେତେବେଳେ କୁହାଯାଉଛି ଏ ସରକାର ଭଲ ଥିଲା, ଆଜି ସେତିବେଳେ ସାଧାରଣ ଭାବରେ ମନରେ ପ୍ରଶ୍ନ ଉଠୁଛି, ଗୋଟିଏ ସରକାର ଭଲ କହିବା ଯଦି ପାଞ୍ଚଟି କଥା କାର୍ଯ୍ୟକାରୀ ହୋଇଥାଏ, ତାହା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ଆଇନ ଶୃଙ୍ଖଳା। ଇଏ ପାଞ୍ଚ ଗୋଟି ତ କଥା ଉପରେ ସରକାରମାନେ ତଥ୍ୟ ଦେବା ଦରକାର। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଜନସାଧାରଣ କୁହନ୍ତୁ ଯେ ତାଙ୍କ ସରକାର ଅମଳରେ କେତେ ଲୋକ ସ୍ଥାୟୀ ନିଯୁକ୍ତି ପାଇଛନ୍ତି। ଏହାର ନିଶ୍ଚିନ୍ତ ଉତ୍ତର ଆସିବ ପ୍ରାୟ ଜଣେ ମଧ୍ୟ ନୁହଁ। ଏହାର ନିଶ୍ଚିନ୍ତ ଉତ୍ତର ଆସିବ 100,000 ମଧ୍ୟ ନୁହଁ। ତାହେଲେ ଏଇଭଳି କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ନାହିଁ। ନିଯୁକ୍ତିର ବାହାବା ଦେଇ କିଏ 100 ଟଙ୍କିଆ 200, ଯେତେବେଳେ ସର୍ବନିମ୍ନ ମଜୁରୀ 300, 350 ଟଙ୍କା ଧାର୍ଯ୍ୟ କରାହେଉଛି, ସେତେବେଳେ 1000, 2000 ଟଙ୍କା, 500 ଟଙ୍କାରେ ଲୋକ ଚାକିରି କରୁଛନ୍ତି। ପଞ୍ଚାୟତ ମାନଙ୍କରେ ଜିଆର୍ଏସ୍, ସେ ପଞ୍ଚାୟତର ଉଚ୍ଚଶିକ୍ଷିତ ବ୍ୟକ୍ତି, ସେ କେତେ ଟଙ୍କା ଦରମା ପାଏ? ପଞ୍ଚାୟତର ଗାଁ ସାଥୀ, ସେ ଗାଁର ହେଉଛି ସବୁଠାରୁ ଉଚ୍ଚଶିକ୍ଷିତ ବ୍ୟକ୍ତି ହେଉଛି ଗାଁ ସାଥୀ, ସେ କେତେ ଟଙ୍କା ପାରିଶ୍ରମିକ ପାଏ? ସେ ଦିନକୁ ମଜୁରୀ ଦେଖିଲେ 10-20 ଟଙ୍କା ମଧ୍ୟ ତାଙ୍କର ନୁହଁ। ଏହା ହିଁ ହେଉଛି ଆମ ଭାରତବର୍ଷର ବିକଳ ବ୍ୟବସ୍ଥା। ଭାରତବର୍ଷର ଶିକ୍ଷା, ଆମେ ଯେଉଁ ଶିକ୍ଷା ବ୍ରିଟିଶ ଅମଳରୁ ପାଇଥିଲେ, ସେଇ ଶିକ୍ଷା ବର୍ତ୍ତମାନ ସୁଦ୍ଧା ଆମର ପ୍ରଚଳିତ ଅଛି। ଏହି ଶିକ୍ଷା କେବଳ ଗୋଲାମୀଗିରି କରିବା ପାଇଁ, ଚାକିରି କରିବା ପାଇଁ ଉଦ୍ଦିଷ୍ଟ। ଏ ଶିକ୍ଷା ଆମର ନିଯୁକ୍ତିରେ ପାଇଁ, ଏ ଶିକ୍ଷା ଆମର ଭବିଷ୍ୟତ ପାଇଁ, ଏ ଶିକ୍ଷା ଆମର ସାହାଯ୍ୟକାରୀ ନୁହେଁ। ଆମେ ସେଇ ଗୋଲାମୀ ଶିକ୍ଷାନୀତି ପାଇଁ ଏସଛେ। ଆମେ ଭାରତବର୍ଷର ସ୍ୱାଧୀନତା ପରେ ଯେଉଁ ଶିକ୍ଷା ପାଇଲେ, ଇତିହାସ ଯେଉଁ ପଢ଼ିଲେ, ସେଥିରେ ବ୍ରିଟିଶର ମାନେ, ଯେଉଁ ଗୋରା ଲୋକମାନେ, ଗୋରା ସାହେବମାନେ ଆମକୁ ଶାସନ କରୁଥିଲେ, ସେଇମାନଙ୍କର ଜୀବନର ଜୟଗାଥା କଥା ପଢ଼ିଲେ। ଆମେ ଭଗତ ସିଂହର କଥା ପଢ଼ିଲେ ନାହିଁ, ରାଣୀ ଝାନ୍ସୀବାଇର କଥା ପଢ଼ିଲେ ନାହିଁ, ଦୁର୍ଗାବତୀର କଥା ପଢ଼ିଲେ ନାହିଁ, ସୁଭାଷ ବୋଷଙ୍କ କଥା ପଢ଼ିଲେ ନାହିଁ। ଆମେ ଅନ୍ୟ ପକ୍ଷରେ ମହାତ୍ମା ଗାନ୍ଧୀଙ୍କ ନାଁରେ ଦେଶ ଶାସନ ଚାଲୁଛି ବୋଲି କୁହାଯାଇକିରି, କିନ୍ତୁ ଆଜି ମଦର ପ୍ରସାର କରାହେଉଛି। ମହାତ୍ମା ଗାନ୍ଧୀ ତ କହୁଥିଲେ, ସ୍ୱାଧୀନ ଭାରତରେ ଯଦି ଦିନକ ପାଇଁ କ୍ଷମତାକୁ ଆସିବେ, ସେ ସମସ୍ତ ଦେଶର ସମସ୍ତ ମଦ ଦୋକାନକୁ ବିନା କ୍ଷତିପୂରଣରେ ବନ୍ଦ କରିଦିଆଯିବ। କିନ୍ତୁ ଆଜି ମଦର ପ୍ରସାର କରାଯାଉଛି କ'ଣ ନା ରାଜସ୍ୱ ଅଭିବୃଦ୍ଧି ପାଇଁ। ଅନ୍ୟ ପକ୍ଷରେ ରାଜସ୍ୱ କେତେ ଆସୁଛି, କିନ୍ତୁ ସେ ମଦ ପାଇଁ କେତେ ଦୁର୍ଘଟଣା ବଢ଼ି ଚାଲିଛି, କେତେ ଜୀବନ ମୃତ୍ୟୁ ମାନେ ମୁଖରେ ପଡ଼ୁଛନ୍ତି, କେତେ ସ୍ତ୍ରୀ ବିଧବା ହେଉଛି, କେତେ ବାପା ମା ପୁଅ ହରଉଛନ୍ତି। ଯଦି ମଦ ବନ୍ଦ ହେଇଯାନ୍ତା, ତାହେଲେ ଏଥିରୁ ତ୍ରାହି ମିଳନ୍ତା। ଅନ୍ୟ ଆଉ ଗୋଟିଏ ଦିଗ ହେଉଛି ଗୁଟକା। ଆଜି ଦେଶ, ଗାଁ ଗଣ୍ଡା, ଘର ଦ୍ୱାର ସବୁ ଆଜି ବ୍ୟାପିଗଲାଣି ଏବଂ ଗୁଟକା 5 ବର୍ଷ ଜଣେ ଖାଇଲେ ସେ କ୍ୟାନ୍ସରରେ ପୀଡ଼ିତ ହେବ। ମୁଖ ଗହ୍ୱରରେ କ୍ୟାନ୍ସରରେ ପୀଡ଼ିତ ହେବ। କିନ୍ତୁ ଗୁଟକା ଚାଲିଛି। ଗୁଟକା ବନ୍ଦ କଥା କୁହାଗଲା, ତାହା କେବଳ କାଗଜପତ୍ରରେ। ଗୁଟକା ପ୍ରସାର ଚାଲିଛି। କୌଣସି ସରକାର ଗୁଟକା ବନ୍ଦ କରୁନି, କୌଣସି ସରକାର ମଦ ବନ୍ଦ କରୁନି ଏବଂ ଆମେ କେନ୍ଦ୍ର ହଉ, ରାଜ୍ୟ ହଉ, ସେମାନେ ମଦ ରାଜସ୍ୱ ଅଭିବୃଦ୍ଧି ନାଁରେ ଏ ସମସ୍ତ କଥା ପ୍ରତି ଆଖି ବୁଜି ଦେଇଛନ୍ତି ଏବଂ ଏ କଥା ଦେଶର ଯୁବକମାନଙ୍କୁ ତଳିତଳାନ୍ତ କରିଦେଉଛନ୍ତି। ସେମାନେ ଚାହାନ୍ତି ନାହିଁ ଦେଶର ଯୁବକ ସତ୍ୟ କଥା ଶିଖୁ ବୋଲି। କାରଣ ସତ୍ୟ ଶିଖିଲେ ବିଦ୍ରୋହ କରିବ ରାଜ୍ୟ ସରକାର ବିରୁଦ୍ଧରେ, ସତ୍ୟ ଜାଣିଲେ ବିଦ୍ରୋହ କରିବ କେନ୍ଦ୍ର ସରକାର ବିରୁଦ୍ଧରେ। ଏହା ଏ କଥା କ'ଣ ଆମେ ସଚେତନ ହେବା ଉଚିତ ନୁହଁ? ଆମେ କ'ଣ କେହି ବିଚାର କରିବା ଉଚିତ ନୁହଁ ଯେ ଆକୁ ପରିବର୍ତ୍ତନ କରିବା ପାଇଁ ଆମେ କାର୍ଯ୍ୟ କରିବା ଦରକାର? ଗୋଟିଏ ସାଧାରଣ ପ୍ରଶ୍ନ ଜନତାଙ୍କୁ, ଆପଣମାନଙ୍କ ଭିତରୁ କେହି କଂଗ୍ରେସ ଦଳର ଇସ୍ତାହାର, ବିଜେଡି ଦଳର ଇସ୍ତାହାର, ବିଜେପିର ଇସ୍ତାହାର, ଏଇ ସମ୍ବିଧାନ, କଂଗ୍ରେସ ଦଳର ସମ୍ବିଧାନ, ବିଜେଡିର ସମ୍ବିଧାନ, ବିଜେପିର ସମ୍ବିଧାନ ଦେଖିଛନ୍ତି କି? ବିଜେଡିର ସମ୍ବିଧାନ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ନେତାମାନେ ଦେଖିଛନ୍ତି କି? ଏହାର ନିଶ୍ଚିତ ଉତ୍ତର ହେବ ନା, ସମ୍ବିଧାନ କେହି ଦେଖିନାହାନ୍ତି। ଯଦି ବିଜେଡିର ସମ୍ବିଧାନ ଯେଉଁଟା ଅଛି, ତାହା କେବଳ ନିର୍ବାଚନ କମିଶନଙ୍କ ପାଖରେ ଗୋଟିଏ ଛପା ହେଇକିରି ଥିବ ଏବଂ ନବୀନଙ୍କ ପାଖରେ ଗୋଟିଏ ଥାଇପାରେ। ଆଉ ଯଦି ଥିବ, ପ୍ୟାରିଓଙ୍କ ପାଖରେ ଥିଲା କି କ'ଣ, ନହେଲେ ପାଣ୍ଡିଆନଙ୍କ ପାଖରେ ଥିବ। ଏହା ବ୍ୟତିରେକେ ବିଜେଡି ଦଳର ସମ୍ବିଧାନ ଓଡ଼ିଶାର କୌଣସି ଜଣେ ବି ବିଜେଡି ଦଳର କର୍ମୀଙ୍କ ପାଖରେ ନିଶ୍ଚିନ୍ତ ଭାବରେ ନାହିଁ। ଠିକ୍ ସେଇଭଳି ଭାବରେ ବିଜେପି ଦଳର ସମ୍ବିଧାନ ହଉ, କଂଗ୍ରେସ ଦଳର ସମ୍ବିଧାନ ହଉ, ଆକୁ ଦଳର କର୍ମୀ କେହି ଦେଖନ୍ତିନି। ଦଳରେ ଯାହା ନିଷ୍ପତ୍ତି ହୁଏ, କେବଳ ଜଣେ ବ୍ୟକ୍ତି, ବିଜେଡି ଦଳରେ ଯାହା ନିଷ୍ପତ୍ତି ହୁଏ, ତା ଜଣେ ବ୍ୟକ୍ତି ନିଅନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଦଳର ଅନ୍ୟ ନେତା, କର୍ମୀ, ଏମଏଲଏ, ଏମପି, କାର୍ଯ୍ୟକାରୀ କମିଟି ସଭ୍ୟ, ତଥାଗତ କାର୍ଯ୍ୟକାରୀ କମିଟି ସଭ୍ୟ, ସମ୍ପାଦକ କେହି ନିଷ୍ପତ୍ତିର ଭାଗିଦାର ହୁଅନ୍ତି ନାହିଁ। ସମସ୍ତେ କହନ୍ତି ଯେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ସମସ୍ତେ କହନ୍ତି ନବୀନ ବାବୁ ଏ ଦିଗରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହା କ'ଣ ଗଣତନ୍ତ୍ର? ଏହା କ'ଣ ଗୋଟେ ଶୁଭ ଗଣତନ୍ତ୍ର ପାଇଁ ସାହାଯ୍ୟକାରୀ? ଅନ୍ୟ ପକ୍ଷରେ 20 ବର୍ଷ ଧରି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ରହିଲେ, ଶାସନର କ'ଣ ପରିବର୍ତ୍ତନ ହେବା ଉଚିତ ନୁହଁ? 20 ବର୍ଷ ଭିତରେ କ'ଣ ଓଡ଼ିଶାରୁ ଦାରିଦ୍ର୍ୟ ଦୂରୀକରଣ ହେଇପାରିଲାନି? 20 ବର୍ଷ ଭିତରେ ଆଜି ଯେଉଁ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦିଆଯାଉଛି, ସେ କଥା କ'ଣ କାର୍ଯ୍ୟକାରୀ କରି ଦିଆଯାଇପାରିଲାନି? ଅନ୍ୟ ପକ୍ଷରେ ଆଜି ମାଗଣାର ନାଟକ ଚାଲିଛି। ଏ ମାଗଣା ପଇସା ଆସୁଛି କେଉଁଠୁ? ନବୀନ ବାବୁ କ୍ଷମତାକୁ ଆସିଲା ପରେ 80,000 କୋଟି ଟଙ୍କା, 80 ଲକ୍ଷ ହଜାର କୋଟି ଟଙ୍କା ଋଣ କରିସାରିଲେଣି, 80,000 କୋଟି ଟଙ୍କା ଋଣ କରିସାରିଲେଣି। ସେଇଭଳି ଭାବରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବାର 5 ବର୍ଷ ଭିତରେ 4 ଲକ୍ଷ ହଜାର କୋଟି ଟଙ୍କା ଋଣ କରିସାରିଲେଣି। ଅନ୍ୟ ପକ୍ଷରେ ଭାରତବର୍ଷର ରିଜର୍ଭ ବ୍ୟାଙ୍କ ଏକ ସ୍ୱାଧୀନ ସଂସ୍ଥା। ଏ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଯେହେତୁ କେନ୍ଦ୍ର ସରକାରଙ୍କ କଥାରେ, ମୋଦିଙ୍କ କଥାରେ ପରିଚାଳିତ ହେଲେ ନାହିଁ, ବଦଳି ଦିଆଗଲା ରାଜନକୁ। ତାଙ୍କ ପୂର୍ବର ଗଭର୍ଣ୍ଣରଙ୍କୁ ମଧ୍ୟ ବଦଳି ଦିଆଗଲା। ଏବେ ଆସିଲେ ମୋଦିଙ୍କର ଖାସ ଲୋକ ଶଶିକାନ୍ତ ବାବୁ। ଶଶିକାନ୍ତ ବାବୁ ଆସୁ ଆସୁ ମୋଦିକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଯାହା ରାଜ୍ୟ ରିଜର୍ଭ ବ୍ୟାଙ୍କ ଅଧୀନରେ ଥିଲା, ତାହାକୁ ତାହା ଦେଇଦେଲେଣି ମୋଦିଙ୍କୁ। କାରଣ ସେଇ ଟଙ୍କାକୁ ସେମାନେ ଖର୍ଚ୍ଚ କରିବେ, ଅପବ୍ୟୟ କରିବେ। ସେଇ ଟଙ୍କା ରିଜର୍ଭ ବ୍ୟାଙ୍କ ପାଖରେ ଥିଲା। ସେଇ ଟଙ୍କାକୁ ନେବା ପାଇଁ ଏତେ ନାଟକ କରାଗଲା, ଗଭର୍ଣ୍ଣରଙ୍କୁ ବଦଳି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ବଦଳି କରାଗଲା, ଏ ସମସ୍ତ କଥା କରାଗଲା। ଏହା ହେଉଛି ଏକ ଦେଶଦ୍ରୋହୀ ଚିନ୍ତାଧାରା। ଏ ଚିନ୍ତାଧାରା ଆମ ଦେଶର ସ୍ୱାର୍ଥ ସପକ୍ଷରେ ନୁହଁ। ଏଇ କଥାରୁ ଆମେ ଆଜି ବିଚାର କରିବା ଦରକାର। ଅନ୍ୟ ପକ୍ଷରେ ଆଜି ସମସ୍ତେ ଚାଷୀ ପାଇଁ କାନ୍ଦୁଛନ୍ତି, ଚାଷୀ ପାଇଁ ଯୋଜନା କରୁଛନ୍ତି। ଆମ ରାଜ୍ୟର ମୁଖ୍ୟ, ଓଡ଼ିଶା ରାଜ୍ୟର ମୁଖ୍ୟ ସମସ୍ୟା ହେଲା ମାଙ୍କଡ଼ ଓ ଷଣ୍ଢର ଉପଦ୍ରବ। ଜଗତସିଂହପୁର ଜିଲ୍ଲାର ମୁଖ୍ୟ ସମସ୍ୟା ହେଲା ମାଙ୍କଡ଼ ଓ ଷଣ୍ଢର ଉପଦ୍ରବ। ଆମ ଜିଲ୍ଲାରେ କେବଳ ନଡ଼ିଆ, ଗାଈ କ୍ଷୀର ଏବଂ ଚାଉଳ, ଇଏ ତିନୋଟି ଜିନିଷ ବ୍ୟତିରେକେ ସମସ୍ତ ଜିନିଷ ବାହାରୁ ଆମଦାନୀ ହୁଏ। ଧନିଆ ପତ୍ର ମଧ୍ୟ ଉତ୍ତରପ୍ରଦେଶ ବନାରସରୁ ଆସେ। ମାଛ ଠାରୁ ଆରମ୍ଭ କରି ବିଭିନ୍ନ ପରିପ୍ରକାର ଆନ୍ଧ୍ର କଲିକତାରୁ ଆସେ। ଆଚ୍ଛା, ଓଡ଼ିଶାର ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ଓଡ଼ିଶାର ଚାଷୀ କିଛି ଉତ୍ପାଦନ କରିପାରୁନି। ମୁଁ ବି ମଧ୍ୟ ଗୋଟେ ଚାଷୀ ପରିବାରରୁ ଆସିଛି। ମୋର ମଧ୍ୟ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା କରୁଛି, କିନ୍ତୁ ସବୁ ମାଙ୍କଡ଼ ଷଣ୍ଢ ଖାଇଯାଉଛନ୍ତି। ଯେତେବେଳେ ଉନ୍ନତ ମାନର ଗୋପାଳ ଦୁଗ୍ଧ ଯୋଜନା କରାଗଲା, ଦୁଗ୍ଧ ଯୋଜନା କରାଯିବା ଫଳରେ ଉନ୍ନତ ମାନର ଗାଈ ରହିଲେ, ରଖିଲେ ଲୋକ ଏବଂ ସେ ଗାଈରୁ ଯେଉଁ ଅଣ୍ଡିରା ବାଛୁରୀଟିଏ ଜନ୍ମ ହେଲା, ତାକୁ ସମସ୍ତେ ଧର୍ମରେ ଭାବନା ନେଇ ଷଣ୍ଢ କରି ଛାଡ଼ିଦେଲେ ଏବଂ ସେ ଷଣ୍ଢ ବାଡ଼ି ବଗିଚାରେ ବୁଲି ଫସଲ ଖାଇଲା। 1982 ମସିହାରେ ମେନକା ଗାନ୍ଧୀ ପରିବେଶ ମନ୍ତ୍ରୀ ହେବା ପରେ ମାଙ୍କଡ଼କୁ ବନ୍ୟଜନ୍ତୁ ସଂରକ୍ଷଣ ତାଲିକା ଭିତରେ ଅନ୍ତର୍ଭୁକ୍ତ କଲେ। ବନ୍ୟଜନ୍ତୁ ହାତୀଟିଏ ଆଜି ମଣିଷ ମାରିଲେ, ଫସଲ ଖାଇଲେ, ଆଜି ତାକୁ କ୍ଷତିପୂରଣ ମିଳୁଛି। ଠିକ୍ ସେଇଭଳି ଭାବରେ ଆମର ମାଙ୍କଡ଼ଟିଏ ବନ୍ୟଜନ୍ତୁ, ସେ ଫସଲ ଖାଉଛି, ଲୋକ ମାରୁଛି। ଏଇ 10 ଦିନ ତଳେ ଆମର ଏଇ ମ୍ୟୁନିସିପାଲିଟିର ଦେଉଳି ଗ୍ରାମେଶ୍ୱରରେ ମାଙ୍କଡ଼ଟିଏ ଗୋଟେ ଛୁଆଟିକି, 2 ବର୍ଷର ଛୁଆଟିକୁ ଉଠେଇ ନେଇଗଲା, ବଡ଼ ନଡ଼ିଆ ଗଛକୁ ନେଇଗଲା, ନଡ଼ିଆ ଗଛରୁ ତାକୁ ତଳକୁ ଫୋପାଡ଼ି ଦେଲା। ସେ ପିଲାଟି ଜୀବନ ହାରିଦେଲା। କ୍ଷତିପୂରଣ ମିଳିବା ଦରକାର। ମାଙ୍କଡ଼ ଯେଉଁ ଫସଲ କ୍ଷତି କରୁଛି, ସେଥିପାଇଁ କ୍ଷତିପୂରଣ ମିଳିବା ଦରକାର। ଓଡ଼ିଶାର ଚାଷୀମାନେ ଏ ସଂକ୍ରାନ୍ତରେ ମଧ୍ୟ ସଚେତନ ହୋଇ ଆନ୍ଦୋଳନ କରିବା ଦରକାର। ରାଜସ୍ଥାନରେ ସରକାର 2.5 ଲକ୍ଷରୁ ଉର୍ଦ୍ଧ୍ୱ ନୀଳ ଗାଈଙ୍କୁ ଚାଷୀର ଫସଲ ସୁରକ୍ଷା କରିବା ପାଇଁ ହତ୍ୟାର ନିର୍ଦ୍ଦେଶ ଦେଲେ। ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଜାଣିଥିବେ, ମୋ ପାଖରେ ମଧ୍ୟ ଡକୁମେଣ୍ଟ ଅଛି, ଯେଉଁଥିରେ କି ପୂର୍ବରୁ ଭାରତବର୍ଷରେ ଅଣ୍ଡିରା ମାଙ୍କଡ଼ ମାରିଲେ ତାର ଲାଙ୍ଗୁଡ଼ ଦେଖିଲେ 4 ଟଙ୍କା, ମାଇ ମାଙ୍କଡ଼ ମାରିଲେ ସେ 2 ଟଙ୍କା ମିଳୁଥିଲା। 1982 ମସିହା ପର୍ଯ୍ୟନ୍ତ ମାଙ୍କଡ଼ ମାରିବା ଆଇନ ସିଦ୍ଧ ଥିଲା। 82 ମସିହା ପରେ ମେନକା ଗାନ୍ଧୀ ପରିବେଶ ମନ୍ତ୍ରୀ ହେଲା ପରେ ମାଙ୍କଡ଼କୁ ବନ୍ୟଜନ୍ତୁ ସଂରକ୍ଷଣ ତାଲିକା ଭିତରେ ରଖାଗଲା। ଯଦିଓ ସେ ଆଇନରେ ବ୍ୟବସ୍ଥା ଅଛି, ଯଦି ଜଙ୍ଗଲ ଜନ୍ତୁ ଫସଲ କ୍ଷତି କଲା, ମଣିଷ ଉପରେ ଆକ୍ରମଣ, ମଣିଷର ଜୀବନ ପାଇଁ କି ବିପଦ ସୃଷ୍ଟି କଲା, ତାକୁ ମରାଯାଇପାରିବ। କିନ୍ତୁ ଲୋକେ ଆମର ଧର୍ମୀୟ ଭାବନା ନେଇ ତାକୁ ମାରୁନାହାନ୍ତି। ଅନ୍ୟ ପକ୍ଷରେ ଆମ ଲୋକେ ମଣିଷକୁ ଭଲ ନ ପାଉଥିଲା ବେଳେ ମାଙ୍କଡ଼ ଷଣ୍ଢକୁ ଭଲ ପାଉଛନ୍ତି। ରାସ୍ତା କଡ଼ରେ ଯଦି ଷଣ୍ଢଟିଏ ପଡ଼ିଯାଉଛି, ତା ପାଇଁ ମୂର୍ତ୍ତିଟିଏ ହେଇଯାଉଛି, ପିଣ୍ଡିଟିଏ ହେଇଯାଉଛି। ତାର କାରଣ ହେଉଛି ଚାନ୍ଦା ଆଦାୟ ହେବ, ଧୂଆଁ ଟାଣିବା ପାଇଁ ସୁବିଧା ହେବ। ଏଥିପାଇଁ କି ସେମାନେ ସେ ସମସ୍ତ କଥା କରୁଛନ୍ତି। ରାସ୍ତାରେ ମଣିଷଟିଏ ଯଦି ହର୍ନ ହର୍ନ ଚିତ୍କାର କରୁଛି, ତାକୁ ଅନେଇବା ପାଇଁ କେହି ନାହିଁ। ଆମେ ତା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁଚାଲୁନି। ଅନ୍ୟ ପକ୍ଷରେ ଏ ଦିଗରେ ଯଦି ଆମେ ଆଜି ଚିନ୍ତା କରିବା, ଯଦି ୟାକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ଇଏ ଦଳମାନେ, ଇଏ ସରକାରମାନେ ଯେଉଁ ସବୁ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି, ମାଗଣା କଥା କହୁଛନ୍ତି, ଋଣ ଛାଡ଼ କଥା କହୁଛନ୍ତି, ଏ ସମସ୍ତ କଥାଟାକୁ ବଦଳେଇ ଦେବା ଦରକାର। ଏଭଳି ୟାର ଅନ୍ୟ କାରଣ ହେଉଛି, ଆମେ ଯେତେବେଳେ ଆଜି ନିର୍ବାଚନ ଆସୁଛି, ନିର୍ବାଚନରେ ଆମେ ଏ ସମସ୍ତ କଥା ବିଚାର କରୁଛେ। ନିର୍ବାଚନରେ ଓଡ଼ିଶା ଶାସକ ଦଳ ମାନେ କିଟ୍ କିସ୍ର ଜଣେ ବ୍ୟକ୍ତିଙ୍କୁ ନେଇକରି ଛିଡ଼ା କରାଇଲେ ପାର୍ଲାମେଣ୍ଟ ସଭ୍ୟ ପାଇଁ ଏବଂ ସେଇ କିଟ୍ ଏବଂ କିସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ବାଧ୍ୟ କରାଗଲା ଯାଇ ନିର୍ବାଚନ ସାଂସଦଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ, ଅଚ୍ୟୁତ ବାବୁଙ୍କ ପାଇଁ। ଯଦି ନିର୍ବାଚନ ପ୍ରଚାର ନ କରିବାରୁ କିଛି ଲୋକଙ୍କୁ ମଧ୍ୟ ଚାକିରିରୁ ଛଟେଇ କରିଦେଲା ଏବଂ ସେମାନେ ଦରମା ତାଙ୍କୁ ଦିଆହେଉଛି 5,000, 7,000। ଏମ୍ ଏ ପଢ଼ିଛନ୍ତି, ଏମ୍ ଏସ୍ ସି ପାଠ ପଢ଼ିଛନ୍ତି, ସେମାନଙ୍କୁ ଦରମା 5-7 ହଜାର ଦିଆହେଉଛି। ଏଇଭଳି ଜଣେ ବ୍ୟକ୍ତି ଆସି ମଧ୍ୟ ମୋ ପାଖରେ ବି ଅଭିଯୋଗ କରିଛନ୍ତି ଯେ ଏଇଭଳି ଭାବରେ ଯେ ଯେହେତୁ ତାଙ୍କୁ କୁହାଗଲା ନିର୍ବାଚନ ପ୍ରଚାର ଯିବା ପାଇଁ, ସେ ନ ଯିବା ପାଇଁ ମନା କଲେ। କହିଲେ, ତୁମ ଚାକିରି ଆମର ଦରକାର ନାହିଁ, ତମେ 9,000 ପାଉଛ, ତମ ବଦଳରେ ଆମର ଦୁଇ ଜଣ ଶିକ୍ଷକ ପଢ଼ିବା ପାଇଁ ମିଳିବେ। ଏହା ହେଉଛି କ'ଣ ସ୍ୱପ୍ନ? ବିଜୁବାବୁଙ୍କର ସ୍ୱପ୍ନ ଥିଲା। ତେଣୁ ଆଜି ସମସ୍ତେ କେବଳ ବିଜୁବାବୁଙ୍କ ନାଁରେ। ବିଜୁବାବୁ ଥିଲେ ଓଡ଼ିଆ ଜାତିର, ସମଗ୍ର ଭାରତବର୍ଷର ଗର୍ବ ଏବଂ ଗୌରବ। କିନ୍ତୁ ଲୋକେ ତାକୁ ବି ଭୋଟ ଦେଲେ ନାହିଁ। କିନ୍ତୁ ତାଙ୍କର ପୁଅ ଯିଏ ଓଡ଼ିଆକୁ ଜାଣିନାହାନ୍ତି, ଯାହାଙ୍କର ଓଡ଼ିଶାଙ୍କ ପାଇଁ, ଓଡ଼ିଆବାଲାଙ୍କ ପାଇଁ ଅବଦାନ ନାହିଁ, ତେଣୁ ସିଏ ଆଜି ବିଜୁବାବୁଙ୍କ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ଆଜି ଏ ଚାରିଆଡ଼େ ଯାକ ନାଗରା ବଜେଇ ବୁଲୁଛନ୍ତି। ଏବଂ ଦେଖିବେ ଆପଣମାନେ, ନିର୍ବାଚନରେ ବିଭିନ୍ନ ଦଳରୁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ପ୍ରାୟ ଶତାଧିକ ଲୋକ, ଅର୍ଦ୍ଧାଧିକ ଲୋକ ଯେତେ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ଅନ୍ୟ ଦଳରୁ ନିର୍ବାଚନର ଦିନେ, 2 ଦିନ, 5 ଦିନ, ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର 2 ଦିନ ପୂର୍ବରୁ, 5 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ଦଳ ଡେଇ, ଦଳ ପରିବର୍ତ୍ତନ କରି ପ୍ରାର୍ଥୀ ହେଇଛନ୍ତି। ଏହା କ'ଣ ଦଳର ନୀତି ଆଦର୍ଶରେ ଲେଖାଯାଇଛି? ତାହେଲେ ଯେଉଁମାନେ ଦଳରେ ପଡ଼ି ରହିଛନ୍ତି, ଦଳର ସଂଗଠନ କରୁଛନ୍ତି, ସେମାନଙ୍କୁ ପ୍ରାର୍ଥୀ ନ କରି ଅନ୍ୟ ଦଳରୁ ଆସି ଡେଇଁ ପଡ଼ି 2 ଦିନ ତଳେ ଆସିଥିବା ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି। ଚିହ୍ନି ରଖ ଭାଇ ଏ ଭ୍ରାତାଙ୍କ ବଦନ। ତେଣୁକରି ଏ ନିର୍ବାଚନ ହେଉଛି ଜନସାଧାରଣଙ୍କୁ ଶୋଷଣ କରିବା ପାଇଁ, ଏ ନିର୍ବାଚନ ହେଉଛି ଜନସାଧାରଣଙ୍କୁ ଭୁଆଁ ବୁଲିବା ପାଇଁ, ଏ ନିର୍ବାଚନ ହେଉଛି ଜନସାଧାରଣଙ୍କୁ ମାନେ ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ 5 ବର୍ଷ କ୍ଷମତାରେ ରହିବା ପାଇଁ। ଏବଂ ଯେମିତି ନିର୍ବାଚନ ଆସିବ, ମଦ ମାଂସର ବନ୍ୟାରେ ଗାଁରେ, ମଦର ବନ୍ୟାରେ, ମାଂସ ମଦ ଏଥିରେ ଗାଁ ଉଛୁଳି ପଡ଼ିବ ଏବଂ ଗାଁର ଯୁବକମାନଙ୍କୁ ସେଥିରେ ପ୍ରରୋଚିତ କରାଯିବ। ସେମାନେ ଜିନ୍ଦାବାଦର ନାରା ଉଠେଇବେ ଏବଂ ଜିନ୍ଦାବାଦର ନାରା ଉଠେଇ ଯେମିତି ପ୍ରତିନିଧି ନିର୍ବାଚିତ ହେଇକିରି ଯିବେ, ପୁନର୍ବାର 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏଇଭଳି ପ୍ରତିନିଧି ଆସିବା ପାଇଁ। କେତେ ଦିନ ଭାଇ ଚାଲିବ ଏ କଥା? ଆମେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହଉ। ଆମେ ଶହୀଦ ବୋଲି କହୁଛେ। ଯିଏ କର୍ମଚାରୀଟିଏ ମରିଗଲା, ଆମେ ତାଙ୍କୁ ଶହୀଦ ବୋଲି କହୁଛେ। ସେମାନେ ଶହୀଦ ନୁହନ୍ତି। ଆମେ ପୋଲିସ ଅଫିସରଟିଏ କର୍ମକ୍ଷେତ୍ରରେ ମରିଗଲେ ହୁଏତ କର୍ତ୍ତବ୍ୟନିଷ୍ଠ, କର୍ତ୍ତବ୍ୟ ପରାୟଣ ଅଫିସର ବୋଲି ଆମେ କହିପାରିବା। ଶହୀଦ ହେଉଛନ୍ତି ସେଇ ଯିଏ ଦେଶଠାରୁ କିଛି ନେଇନାହାନ୍ତି, ଦେଶକୁ ଦେଇ ଦେଇ ଯାଇଛନ୍ତି ସେମାନଙ୍କର ଜୀବନର ବଳିଦାନ। ସୁଭାଷ ବୋଷ ହୁଅନ୍ତୁ, ଶହୀଦ ଭଗତ ସିଂ ହୁଅନ୍ତୁ, ରାଜଗୁରୁ ହୁଅନ୍ତୁ, ଲକ୍ଷ୍ମୀବାଇ ହୁଅନ୍ତୁ, ଦୁର୍ଗାବତୀ ହୁଅନ୍ତୁ, ଜାଲିଆନାୱାଲା ବାଗରେ ଯେଉଁମାନେ ଜେନେରାଲ ଡାୟର ଗୁଳିରେ ଜୀବନ ଦେଲେ, ସେମାନେ ହେଉଛନ୍ତି ଶହୀଦ। ଦେଶଠାରୁ କିଛି ନେଇନାହାନ୍ତି, ଦେଶକୁ ଦେଇ ଯାଇଛନ୍ତି। କିନ୍ତୁ ଆମେ ଆଜି ଶହୀଦର ନାଁକୁ ଅପଭ୍ରଂଶ କରୁଛେ। କାରଣ ଯେଉଁମାନେ କର୍ତ୍ତବ୍ୟପରାୟଣ ଅଫିସର, କର୍ତ୍ତବ୍ୟପରାୟଣ ସୈନିକ ମରୁଛନ୍ତି, ସେମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଛି। ସେମାନେ ଦରମା ବାବଦରେ ବା ଚାକିରି, ପେନସନ୍, ଜିପିଏଫ୍, ଇପିଏଫ୍, ଏ ସମସ୍ତ ବାବଦରେ କୋଟି କୋଟି ଟଙ୍କା ଦିଆଯାଉଛି। ସେମାନେ କର୍ତ୍ତବ୍ୟପରାୟଣ, ସେମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। କିନ୍ତୁ ଶହୀଦର ଶବ୍ଦକୁ ଅପବ୍ୟବହାର ନ କରାଯାଉ। ଆଜି ଭାରତବର୍ଷରେ ଯେତେବେଳେ ନିର୍ବାଚନ ହେଉଛି, ଆମ ଓଡ଼ିଶାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ଆମ ରାଜ୍ୟର ଜନସାଧାରଣ, ଦେଶର ଜନସାଧାରଣ ବାସ୍ତବତାଟାକୁ ବୁଝିବା ଦରକାର। ଖାଲି ନିର୍ବାଚନ ବେଳେ ଆମ ରାସ୍ତା କାହିଁନି, ଅମୁକ ହେଇନି, ଏ ସମସ୍ତ କଥା କାହିଁ? ରାସ୍ତା ପାଇଁ ପୂର୍ବରୁ 5 ବର୍ଷ ଭିତରେ ସଂଗ୍ରାମ କଲେନି? 20 ବର୍ଷ ଭିତରେ ନବୀନ ବାବୁ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେ। ଆଜି ଯେଉଁ ରାସ୍ତା ତିଆରି ହେଉଛି, ସେ ରାସ୍ତା 6 ମାସ ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛି। ଦେଶର ପଇସା ଲୁଟ୍ ହେଉଛି। କୁହାଯାଉଛି ପିସି ବିରୁଦ୍ଧରେ ଆଇନ ହେଇଛି, ପିସି ବିରୁଦ୍ଧରେ କାର୍ଯ୍ୟକାରୀ। ତିଆରି ହେଉଛି। କିନ୍ତୁ ପିସି ସବୁଠାରେ ଅଛି, ପିସିର ପରିମାଣ ବଢ଼ି ଚାଲିଛି ଏବଂ ପିସି ନଦେଲେ କୌଣସି କାମ ହେବ ନାହିଁ। ଏହାର ପ୍ରତିକାର ହେଉଛି ଲୋକେ ସଂଗଠିତ। ସମାଜରେ ତିନିଟା ବଳ: ଧନ ବଳ, କ୍ଷମତା ବଳ ଏବଂ ଶକ୍ତି ବଳ, ସଂଗଠନ ବଳ। ଲୋକେ ସଂଗଠିତ ହେବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଯଦି ଚାହିଁବେ, ନିଶ୍ଚିନ୍ତ ଭାବରେ ଏ ପ୍ରତିବାଦ ହେଇପାରିବ, ଏ କାର୍ଯ୍ୟ ହେଇପାରିବ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କ ପାଇଁ କହୁଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, 2000 ମସିହା ପୂର୍ବରୁ ଆମ ଓଡ଼ିଶାରେ ଯେତେ ବୁଲା ଷଣ୍ଢ ଥିଲେ, ତାଙ୍କୁ ଲୋକେ ଧରିକି ଦେଉଥିଲେ ପଶୁ ବିଭାଗ, ପଶୁ ଚିକିତ୍ସାଳୟ ବିଭାଗ। ସେ ଷଣ୍ଢକୁ ଧରିକି ନେଇ ଢେଙ୍କାନାଳର ବାବନ୍ଦରେ ଛାଡ଼ୁଥିଲେ। ସେଠି ସରକାର ସେମାନଙ୍କୁ ଠାରୁ ସିମେନ୍ ସଂଗ୍ରହ କରୁଥିଲେ ଏବଂ ସେମାନଙ୍କୁ ଯେଉଁ ଜନ୍ତୁମାନଙ୍କର ଆହାର ଅଛି, ସେମାନଙ୍କୁ ଦିଆଯାଉଥିଲା। ନବୀନ ପଟ୍ଟନାୟକ 2000 ଆସିବା ପରେ ନିୟମ କଲେ, ଯିଏ ସେଠି ଷଣ୍ଢ ନେଇ ଛାଡ଼ିବ, ଗୋଟିଏ ଷଣ୍ଢ ପିଛା ଦୈନିକ 20 ଟଙ୍କା ଲେଖାଁ ଯିଏ ବର୍ଷକ ପାଇଁ ଆଗତୁରା ଜମା କରିବ, ସେଇ ଷଣ୍ଢ ଯିବ। ଏହା କ'ଣ ସମ୍ଭବପର? ବିଚାର କଲେ ଆପଣମାନେ, ଏହା କ'ଣ ଚାଷୀ ବିରୋଧୀ ନୁହଁ? ଏ ଆଇନଟା କ'ଣ ଉଠିଯିବା ନୁହଁ? ଯେତେ ଷଣ୍ଢ ଅଛନ୍ତି, ସେ ଷଣ୍ଢକୁ କ'ଣ ପଶୁ ବିଭାଗ ଉଠେଇ ଧରିକିରି ନେଇ, ଲୋକଙ୍କ ସହାୟତାରେ ଧରିକି ନେଇ ସରକାରଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଉଚିତ ନୁହଁ? ଆଜି ଯେଉଁମାନେ ଖାଉଛନ୍ତି, ମାନେ ନନ୍ଦନକାନନ ହଉ, ବିଭିନ୍ନ ସ୍ଥାନରେ ଯେଉଁମାନେ ଜନ୍ତୁ ଅଛନ୍ତି, ସଂରକ୍ଷିତ ଭାବରେ ଅଛନ୍ତି, ସେମାନେ କ'ଣ ଖାଉଛନ୍ତି? ଘାସ ଖାଉଛନ୍ତି। ସେମାନେ ଏଇ ଗୋରୁ ଗାଈ ସବୁ ଖାଉଛନ୍ତି। ଆଜି ଯେଉଁମାନେ ଗୋରୁଙ୍କୁ ଗୋମାତା ବୋଲି କହି ପୂଜା କରୁଛନ୍ତି, ନିଜେ ତ ଏସି ରୁମ୍ରେ ଶୋଉଛନ୍ତି। ଗୋମାତା ତ ଅଇଁଠା ଖାଉଛି, ଅଇଁଠା ତୋରାଣି ଖାଉଛି, ଗୁହାଳ ଘରେ ଗୋବର ଭିତରେ ସଡ଼ୁଛି। ଗୋମାତା ଯିଏ, ମାତା ଯିଏ, ସିଏ ସଡ଼ୁଛି ଅଇଁଠା ଭିତରେ ଏବଂ ଏମାନେ ଏସି ରୁମ୍ରେ ଶୋଉଛନ୍ତି। ଇଏ ସବୁ ପ୍ରହସନ। ଏ ପ୍ରହସନ ଭାଇ ଛାଡ଼। ଆସନ୍ତୁ, ଆମେ ସମସ୍ତେ ଆମର ସମସ୍ୟା ପାଇଁ ଆଜି ଯେଉଁ ନେତାମାନେ ଭୁଲ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ତ ଆପଣମାନେ ଦେଉଛନ୍ତି, କିଏ ନୋଟାରେ ଦେଉଛି, ଏ କେହି ପ୍ରାର୍ଥୀ ଯୋଗ୍ୟ ନୁହଁ, ନୋଟାରେ ଦେଉଛି। ତେଣୁ କିଏ ଆପଣମାନେ କେଉଁ ଦଳ ବିଭିନ୍ନ ଦେଉଛନ୍ତି, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଜନସାଧାରଣଙ୍କର ବଳ ହେଉଛି ଏକତାର ବଳ, ସଂଗଠନର ବଳ, ଠେଙ୍ଗାର ବଳ। ଏକତା ବଳରେ ହିଁ ଆପଣମାନେ ହାସଲ କରିପାରିବେ ସବୁକିଛି। ତିନିଟା ବଳ ସମାଜରେ: ଧନ ବଳ, କ୍ଷମତା ବଳ, ଏକତା ବଳ। ଆମ ସମସ୍ତଙ୍କର ବଳ ହେଉ ଏକତାର ବଳ। ଏଇ ଏକତା ବଳରେ ଆମେ ସମସ୍ତେ ଯାହା ଅନ୍ୟାୟ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଯେଉଁଠି ସରକାର ଭୋପାମି କରୁଛି, ଯେଉଁଠି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଉଛି, ତା ବିରୁଦ୍ଧରେ ଆମେ ଦୃଢ଼ ଆୱାଜ ଗଢ଼ି ତୋଳିବା। ସମାଜକୁ ପରିବର୍ତ୍ତନ ନାଁରେ ଆଜି ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ନାଁରେ ଦେଶ ଶାସନ କରୁଛନ୍ତି, ମଦର ବନ୍ୟା ଛୁଟେଇ ଚାଲିଛନ୍ତି, ଆମେ ଠିକ୍ ସେଇଭଳି ଲୋକମାନଙ୍କୁ ଶିକ୍ଷା ଦେଇପାରିବା। ସମାଜର ପରିବର୍ତ୍ତନରେ ଆମେ ଭାଗିଦାର ହୋଇପାରିବା। ଇନକିଲାବ ଜିନ୍ଦାବାଦ।